ରୁବିର ରୁବାଇୟାତ୍ ଏକ ଅଧ୍ୟୟନ। ରୁବିର ରୁବାଇୟାତ୍ ଗାଳ୍ପିକ ଅଖିଳମୋହନ ପଟ୍ଟନାୟକଙ୍କର ଅନ୍ୟତମ ଭୌତିକ ଗଳ୍ପ। ଲେଖକଙ୍କର ପ୍ରଥମ ଗଳ୍ପ ସଂକଳନ ଝଡ଼ର ଇଗଲ୍ ଓ ଧରଣୀର କୃଷ୍ଣସାର ଗଳ୍ପ ବହିରେ ଅଛି। ଗଳ୍ପଟି ଆକାଶବାଣୀ କଟକ କେନ୍ଦ୍ରର ନାଟକ ବିଭାଗର ଅନ୍ୟତମ ଅତୀତକାଳର କର୍ମଚାରୀ ହିମାଂଶୁଭୂଷଣ ସାବତଙ୍କୁ ଅତିଶୟ ଭଲ ଲାଗିଥିବାରୁ ସେ ବେତାର ନାଟକରେ ପରିଣତ କରିଦେଇଥିଲେ। ଆଉ ଆକାଶବାଣୀ କଟକ କେନ୍ଦ୍ର ଗଳ୍ପଟିକୁ ରୁବିର ରୁବାୟୁ ନାଟକ ନାମ ଦେଇ ବହୁଥର ପ୍ରଚାର ପ୍ରସାରିତ କରାଇ ଶ୍ରୋତାଙ୍କର ପ୍ରିୟଭାଜନ ହୋଇପାରିଥିଲା। ଗଳ୍ପଟି ବର୍ଣ୍ଣନାଧର୍ମୀ ନ ହୋଇ ଗଳ୍ପର ଅନ୍ୟତମ ପ୍ରତିନାୟକ ଚରିତ୍ର ମିଷ୍ଟର ରବର୍ଟସନ୍ କୌଣସି ବର୍ଷା ବିଜୁଳି ଘଡ଼ଘଡ଼ି ସନ୍ଧ୍ୟାରେ କିଛି ଉପବେଶିତ ଶ୍ରୋତାଙ୍କୁ କହିବା ଛଳରେ ଶୁଣାଇଛନ୍ତି ନିଜ ଭୌତିକ ଅଭିଜ୍ଞାନକୁ। ଏଇ ମିତି ରୀତିରେ ଗଳ୍ପଟି ରଚିତ ହୋଇଛି। ହେଲେ ରୁବିର ରୁବାୟୁ ନାମକ ବେତାର ନାଟକଟି ଶ୍ରାବ୍ୟ ରୀତିରେ ଅଭିନୟ ଭଙ୍ଗୀରେ ପରିବେଶିତ ହୋଇଅଛି ସଙ୍ଗୀତ ବାଦ୍ୟଯନ୍ତ୍ରର ସହଯୋଗରେ। ତେବେ ଗଳ୍ପ ଓ ନାଟକ ଉଭୟ ଚମତ୍କାର ସାବ୍ୟସ୍ତ ହୋଇଛନ୍ତି ନିଜ ନିଜ ସ୍ତରରେ। ଲୋକପ୍ରିୟ ତଥା ପ୍ରସିଦ୍ଧ ସାହିତ୍ୟ ସୃଷ୍ଟି କୁହାଇ ଅଛନ୍ତି। ରୁବି କହିଲେ ଲାଲି ରଙ୍ଗର ଅଳଙ୍କାର ପଥର, ଯାହାକି ସୁନା ମୁଦିରେ ବ୍ୟବହୃତ ହୋଇଥାଏ। ଆଉ ରୁବାଇୟାତ୍ ଉର୍ଦ୍ଦୁର ଚାରିପାଦ ବିଶିଷ୍ଟ ଚତୁଷ୍ପଦୀ ସାଏରୀ ବା ଗଜଲ ଗୀତ। ଗାଳ୍ପିକ ଗଳ୍ପର ନାମ ପ୍ରଦାନ ବଡ଼ ବୌଦ୍ଧିକ ଢଙ୍ଗରେ କରିଛନ୍ତି। ରୁ ଅକ୍ଷର ସହିତ ସମାନତା ସାମଞ୍ଜସ୍ୟ ରକ୍ଷା କରି ରୁବାଇୟାତ୍ ଶବ୍ଦର ସଂଯୋଜନା କରିଛନ୍ତି, ଯୋଡ଼ି ଦେଇଛନ୍ତି। ଇଂରେଜମାନେ ଭାରତକୁ ଖାଲି ଶାସନ କରିବାକୁ ଆସିନଥିଲେ, ସାଥିରେ ରେଳଯାନ ତଥା ରେଳମାର୍ଗର ବାହକ ବି ହୋଇଥିଲେ। ଏଥିପାଇଁ ଇଂରେଜ ଲୋକ ବା ଇଂଲଣ୍ଡ ଅଧିବାସୀ ଭାରତର ସ୍ଥାୟୀ ବାସିନ୍ଦା ହୋଇ ପରିଶେଷରେ ଆଙ୍ଗ୍ଲୋ ଇଣ୍ଡିଆନ୍ କୁହାଇ ଅଛନ୍ତି। ଗଳ୍ପରେ ଜଣେ ଆଙ୍ଗ୍ଲୋ ଇଣ୍ଡିଆନ୍ ରେଳବାଇ କର୍ମଚାରୀ, ଯିଏକି ଥିଲେ ମେଲ୍ ଟ୍ରେନ୍ର ଡ୍ରାଇଭର, ନାମ ତାଙ୍କର ମିଷ୍ଟର ଗ୍ରୀନ୍। ଗ୍ରୀନଙ୍କର ବ୍ୟର୍ଥ ଜୀବନର ବୃତ୍ତାନ୍ତକୁ ନେଇ ତଥା ସଂସାରର ସବୁ ଲୋକଙ୍କୁ ନିଜ ଭଳି ସରଳ ଭାବିନେବାର ଅଦୂରଦର୍ଶିତା ବା ଦୂରଦର୍ଶୀ ଅଭାବମୟତା ଗ୍ରୀନଙ୍କୁ ମାନସିକ ସ୍ଥିତିସ୍ଥାପକତା ହରାଇ ଟ୍ରେନ୍ ଦୁର୍ଘଟଣା କରାଇ ଗୋଟିଏ ମୁଣ୍ଡ ନଥିବା କବନ୍ଧ ଭୂତରେ ପରିଣତ କରାଇ ରେଳ ଲାଇନ୍ କଡ଼ରେ ଏବଂ ନିର୍ଜନତାଯୁକ୍ତ ସ୍ଥାନରେ ଥିବା ଡିଷ୍ଟାନ୍ସ ସିଗ୍ନାଲ ପାଖରେ ଅତୃପ୍ତ ଆତ୍ମାର ପ୍ରେତରେ ପରିଣତ କରାଇ ଦେଇଥିଲା। ତାହାରି ସକରୁଣ ବିବରଣୀ ସୁଖପାଠ୍ୟ ଉତ୍କଣ୍ଠାମୟ ପାଠ୍ୟପ୍ରିୟ ଗଳ୍ପଟି ପାଠକକୁ ଦେଇଥାଏ। ଗଳ୍ପଟି ଅତୀତ ସଞ୍ଚାର ବା ଇଂରାଜୀ ଭାଷାରେ କହିଲେ ଫ୍ଲାସବ୍ୟାକ୍ ସିନ୍ ରୀତିରେ ଲିଖିତ ହୋଇଛି ଗାଳ୍ପିକ ଲେଖକଙ୍କ ଦ୍ୱାରା। ଗଳ୍ପ କଥକ ମିଷ୍ଟର ରବର୍ଟସନଙ୍କ ମୁଖରେ। ଗାଳ୍ପିକ କହିଛନ୍ତି, ଶ୍ରାବଣ ବୁଢ଼ା ହୋଇ ଆସିଛି, ମାନେ ଶ୍ରାବଣ ମାସ ସରି ସରି ଆସୁଛି, ଯେଉଁ ସମୟରେ କି ପ୍ରକୃତି ଜଗତରେ ଧାରାବାହିକ ବର୍ଷା ଲାଗି ରହେ। ଗାଳ୍ପିକ ଗଳ୍ପର ପାଦଟୀକା ବା ଫୁଟନୋଟରେ କହିଛନ୍ତି, ଗଳ୍ପଟି ସତ୍ୟ ଘଟଣା ଉପରେ ଆଧାରିତ। କେବଳ ଗଳ୍ପର ଧର୍ମରକ୍ଷା ପାଇଁ ଯାହା ସେ କଳ୍ପନାର ପୁଟ ବା ପ୍ରଲେପ ଦେଇଛନ୍ତି। ମିଷ୍ଟର ରବର୍ଟସନ୍ ଜନୈକ ଭୂତ ସହ ପ୍ରତ୍ୟକ୍ଷ ମିଶିଥିବା ନିଜ ଜୀବନର ରୋମାଞ୍ଚକର ଅଙ୍ଗେ ନିଭା ଅନୁଭୂତିକୁ ତାଙ୍କର କିଛି ଶ୍ରୋତାଙ୍କୁ ଶୁଣାଇଛନ୍ତି। ରବର୍ଟସନ୍ ମେକ୍ସିକୋର ଅଧିବାସୀ, ହେଲେ ଭାରତ ବାସିନ୍ଦା। ରବର୍ଟସନଙ୍କ ଭଳି ଏମିତି ଅନେକ ଇଂରେଜ ଲୋକ ଭାରତରେ ସ୍ଥାୟୀ ହୋଇ ରହିଯାଇ ଅଛନ୍ତି। ମିଷ୍ଟର ରବର୍ଟସନ୍ ରାୟପୁରରେ ନୂଆ ରେଳ ଲାଇନ୍ ତିଆରି କରିବାର କାମ ନେଇଥାନ୍ତି। ଶୀଘ୍ର ଶୀଘ୍ର କାମ ସାରିବାକୁ ପଡ଼ିବ। ସେଥିପାଇଁ ଅଧିକାଂଶ ଦିନ ଆମକୁ ଅନେକ ରାତି ପର୍ଯ୍ୟନ୍ତ କାମ କରିବାକୁ ପଡ଼େ। କାମ ଆରମ୍ଭ ହେବାର ଅଳ୍ପ କିଛି ଦିନ ପରେ ଦିନେ ରାତିରେ ମୁଁ ଆମ କୁଲିଙ୍କ ଭିତରୁ ଜଣକୁ ଫ୍ଲାସ୍କରେ ଚା ଆଣିବାକୁ ପଠାଏ। କାର୍ଯ୍ୟକ୍ଷେତ୍ରଠାରୁ ରେଳ ଷ୍ଟେସନ ଅଧ ମାଇଲିଏ ବାଟ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଜଣେ ହେଲେ କେହି ମୋତେ ଚାହା ଆଣିଦେବାକୁ ରାଜି ହେଲେ ନାହିଁ। ରବର୍ଟସନ୍ ପଚାରି ଜାଣିବାକୁ ପାଇଥିଲେ ଯେ ଡିଷ୍ଟାନ୍ସ ସିଗ୍ନାଲଟାକୁ ସେମାନେ ଭୟ କରୁଛନ୍ତି, କାରଣ ସେଠି ଜଣେ ଭୂତ ରାତି ହେଲେ ବାହାରେ। 30 ବର୍ଷର ଅବିବାହିତ ଯୁବକ ମିଷ୍ଟର
ମିଷ୍ଟର ରବର୍ଟସନ୍ କିନ୍ତୁ ସାହସର ସହିତ ନିଜେ ଫ୍ଲାସ୍କ ଧରି ଚା ଆଣିବାକୁ ବାହାରିଥିଲେ। ତାଙ୍କୁ ଜଣାଗଲା କି ସେଇ ଡିଷ୍ଟାନ୍ସ ସିଗ୍ନାଲ ସତେ ଯେମିତି ତାଙ୍କର ପୌରୁଷକୁ ଥଟ୍ଟା କରୁଛି। ସେଥିପାଇଁ ଆହ୍ୱାନର ଦାୟରେ ଚ୍ୟାଲେଞ୍ଜିଂ ମୁଡ୍ରେ ବାହାରି ପଡ଼ି ରେଳ ଷ୍ଟେସନରୁ ଚା ନେଇ ଫେରିବା ସମୟରେ ମିଷ୍ଟର ଗ୍ରୀନଙ୍କର ପ୍ରେତାତ୍ମା ସେଇ ଖୁଣ୍ଟି ପାଖରୁ ଥାଇ ଅଦୃଶ୍ୟରେ ମିଷ୍ଟର ରବର୍ଟସନ୍ଙ୍କୁ ଡାକିଛି। ମିଷ୍ଟର ରବର୍ଟସନ୍, ମୋତେ କପେ ଚା ଦେଇପାରିବେ? ରବର୍ଟସନ୍ ମିଷ୍ଟର ଗ୍ରୀନଙ୍କର ଅନୁନୟର କାରୁଣ୍ୟ ଡାକରେ ନିର୍ଭୟ ହୋଇଯାଇ ଅନୁରୋଧ କରିଛନ୍ତି ଗ୍ରୀନଙ୍କର ପ୍ରେତକୁ ଦେଖିବାକୁ। ଦେଖିଲେ ସିନା ଯାଇ ତାଙ୍କୁ ଚାହା ଦେବେ ପିଇବାକୁ। ଗ୍ରୀନଙ୍କର ପ୍ରେତାତ୍ମା ରବର୍ଟସନ୍ଙ୍କୁ ଦିଶିଛି। ମିଷ୍ଟର ଗ୍ରୀନଙ୍କ ଭୂତ ରବର୍ଟସନ୍ଙ୍କୁ କାହିଁକି ଦିଶି ନଥିଲା କାରଣରେ ସେ କହିଛି, ମୋତେ ହୁଏତ ତମେ ଦେଖିପାରନ୍ତ, କିନ୍ତୁ ଅସୁବିଧା ହେଉଛି ମୋର ମୁଣ୍ଡ ନାହିଁ। ଏ ଅବସ୍ଥାରେ ମୋତେ ଦେଖି ଅନେକ ଭୟ ପାଇଛନ୍ତି, ଆଉ ସେଥିପାଇଁ ମୋର ସାହସ ହେଉନାହିଁ। ରବର୍ଟସନ୍ କହିଛନ୍ତି, ତମେ ମୋତେ ଦେଖାଦିଅ। ତମର କବନ୍ଧଟାକୁ ଦେଖିବାକୁ ମୁଁ ପ୍ରସ୍ତୁତ ଅଛି। ଅନ୍ଧାର ଭିତରୁ ସିଗ୍ନାଲ ପାଖରେ ଧୀରେ ଧୀରେ ସ୍ପଷ୍ଟ ହୋଇ ଆସିଲା ଗୋଟାଏ ମନୁଷ୍ୟ ମୂର୍ତ୍ତି। କବନ୍ଧଟା ପିନ୍ଧିଛି ଖଣ୍ଡେ ଖାକି ପ୍ୟାଣ୍ଟ ଆଉ ନେଳି କାମିଜ। କବନ୍ଧ କହିଲା, ଗୁଡ୍ ନାଇଟ୍ ମିଷ୍ଟର ରବର୍ଟସନ୍, ଆଇ ଆମ୍ ଗ୍ରୀନ୍। ରବର୍ଟସନ୍ ସାମାନ୍ୟ ଡରି ଯାଇଛନ୍ତି ମିଷ୍ଟର ଗ୍ରୀନଙ୍କୁ ଦେଖି। ତାପରେ ପଚାରିଛନ୍ତି, ମିଷ୍ଟର ଗ୍ରୀନ, ତମେ ଚା ଖାଇବ କେମିତି? କବନ୍ଧ ହସି କହିଲା, ଫ୍ଲାସ୍କ ଖୋଳରେ ଚା ତଳେ ରଖିଦେବାରୁ ଖୋଳଟି ଉପରକୁ ଉଠିଲା, ପୁଣି ଧରିବା ରୀତିରେ ସାମାନ୍ୟ ତଳକୁ ଓହଳି ସ୍ଥିର ରହିଲା। ପିଇବାର ଶବ୍ଦ ଚୁମୁକ୍ ଚୁମୁକ୍ ଶୁଭୁଥିଲା। ରବର୍ଟସନ୍ଙ୍କୁ ନ ଡରିବାକୁ ଅଭୟବାଣୀ ଶୁଣାଇ ମିଷ୍ଟର ଗ୍ରୀନ କାହିଁକି ଭୂତରେ ପରିଣତ ହୋଇ ସିଗ୍ନାଲ ଖୁଣ୍ଟି ପାଖରେ ବିଗତ 3 ବର୍ଷ ଧରି ଅଶରୀରୀ ଅତୃପ୍ତ ହୋଇ ରହିବାର କାରଣରେ ନିଜ ଜୀବନର ଦୁଃଖ ଶୁଣାଇଛି ଏବଂ ଅତିଶୟ ଅନୁନୟ ବିନୟ ହୋଇ ରବର୍ଟସନ୍ ଯେତେ ଦିନ ଅଛନ୍ତି ପ୍ରତି ରାତିରେ ଯେମିତି ତାଙ୍କୁ ଚା ପିଆନ୍ତି ବୋଲି କହିଛନ୍ତି। ପ୍ଲିଜ୍ ପ୍ଲିଜ୍ ମିଷ୍ଟର ରବର୍ଟସନ୍, ଡୁ ନଟ୍ ଡିସଆପଏଣ୍ଟ ମି। ମୋତେ ଯେମିତି ନିରାଶ ହତାଶ ନ କରନ୍ତି। 3 ବର୍ଷ ତଳେ ଅତୀତରେ ସେ ଥିଲେ ଜଣେ ମେଲ୍ ଟ୍ରେନ୍ର କୁଶଳୀ ଦକ୍ଷ ଡ୍ରାଇଭର। ପ୍ରଚୁର ଅର୍ଥ କମାଉଥିଲେ। ନିଜ କର୍ମଦକ୍ଷତାର ଫୁଟାଣି ବଡ଼େଇ ମାରି କହିଥିଲେ, ଗ୍ରୀନ୍ ଗାଡ଼ି ନେଇ ଗଲାବେଳେ ନିଜେ ଭଗବାନ ମଧ୍ୟ ଆରାମରେ ଶୋଇପାରିବେ। ମିଷ୍ଟର ଗ୍ରୀନଙ୍କର ଏହି ଗର୍ବଯୁକ୍ତ ଆସ୍ଫାଳିତ ମନ୍ତବ୍ୟ ପାଇଁ ହିଁ ତାଙ୍କ ଜୀବନ ଦୁର୍ଦ୍ଦଶାର ଶିକାର ତଥା ଆକସ୍ମିକ ଅନିଶ୍ଚିତ ରୀତିରେ ମୃତ୍ୟୁର କବଳିତ ହୋଇଥିଲା। ମିଷ୍ଟର ଗ୍ରୀନ ବଡ଼ ଆବସର୍ଡ ମାଇଣ୍ଡ, ଅନ୍ୟମନସ୍କ ଥାଇ ମନରେ ଦୁଃଖଦ ଅଭୁଲା ସ୍ମୃତି ନେଇ ଟ୍ରେନ୍ ଚଳାଉଥାନ୍ତି। ବାସ୍ତବ ପରିବେଶ ପ୍ରତି ଜମାରୁ ସତର୍କ ନଥିଲେ। ନିଜର ଜୀବନ ଦେଇ ଗ୍ରୀନ ଅଯଥାରେ ରେଳବାଇ ସମ୍ପତ୍ତି, ଧନ, ଦୁର୍ଲଭ ମାନବ ଜୀବନର ଅଜସ୍ର କ୍ଷତି କରାଇଛନ୍ତି। ଗ୍ରୀନ ଚରିତ୍ରଟି ଜଣେ ସରଳ, ନିରୀହ, ଦୂରଦର୍ଶୀ ନଥିବା, ନିର୍ବୋଧ ଏବଂ ସାଙ୍ଗ ଉପରେ ଶତକଡ଼ା 100 ବିଶ୍ୱାସ କରିନେଇଥିବା ମୂର୍ଖ ବୋକା ଚରିତ୍ର। ନିଜ ଲୋକ ହିଁ ମଣିଷକୁ ବେଶୀ ବିପଦରେ ପକାଇଥାଏ। ଗ୍ରୀନର ସ୍ତ୍ରୀ ଓ ବନ୍ଧୁ ଟେଲର ହିଁ ଗ୍ରୀନଙ୍କର ଅପମୃତ୍ୟୁର କାରଣ ହୋଇଛନ୍ତି। ଜଟିଳ ଜୀବନ ଏବଂ ଦୁନିଆରେ କାହାକୁ ସହଜରେ ଅଧିକ ବିଶ୍ୱାସ କରିବା ଅନୁଚିତ। ଗଳ୍ପଟି ଏହି ଶିକ୍ଷା ଦେଇଥାଏ। ଦୁର୍ଘଟଣା ଦିନ ରାତିରେ ଗ୍ରୀନଙ୍କର ପ୍ରକୃତ ଡ୍ୟୁଟି ନଥିଲା। ସେ ଓଭର ଡ୍ୟୁଟିରେ ଅନୁରୋଧ କରି ମିଷ୍ଟର ବାର୍ନସଙ୍କଠାରୁ ପାଇଥିଲେ। ଖୁସିରେ ଡ୍ୟୁଟି ସାରି ଘରକୁ ଫେରି ନିଜ ରେଳବାଇ କ୍ୱାର୍ଟର୍ସର ରାଣୀଗଞ୍ଜ ଟାଇଲି ଛାତରେ ସକାଳର ସୂର୍ଯ୍ୟକିରଣ ପଡ଼ିଥିଲା। ମିଷ୍ଟର ଗ୍ରୀନ ମନେ ହୁଅନ୍ତି ଜଣେ ସଂଶୟାଚ୍ଛନ୍ନ ଦ୍ୱନ୍ଦ୍ୱଶୀଳ ଚରିତ୍ର ରୂପରେ। କାରଣ ସେ କହନ୍ତି, ମୁଁ ମଧ୍ୟ ଜଳଜଳ କରି ଚାହିଁ ରହିଛି ସେହି ଲାଲ ଆଲୁଅକୁ ଯାହାକି ଦପ୍ ଦପ୍ ହୋଇ ଜଳୁଥିଲା। ଲାଲି ଆଲୁଅ, ଲାଲି ରୁବି ପଥର ଏବଂ ଗ୍ରୀନଙ୍କ ହତ୍ୟାର ଲାଲି ରକ୍ତ, ଏସବୁ ମିଶି ଚରିତ୍ରକୁ ବିପଦପୂର୍ଣ୍ଣ କରାଇଛନ୍ତି। ଅଶୁଭ ସୂଚକ ଥିଲା। ଗ୍ରୀନ କିଂକର୍ତ୍ତବ୍ୟ ବିମୂଢ଼ ବା କ'ଣ କରିବେ କିଛି ଭାବିପାରି ନାହାନ୍ତି କିମ୍ବା ଜାଣିଶୁଣିକି ଗାଡ଼ିର ବେଗ କମାଇ ନାହାନ୍ତି ଭଳି ଲାଗେ। ସେ ନିଜେ କହିଛନ୍ତି, ମୋର ତିଳେ ହେଲେ ଚେଷ୍ଟା ନାହିଁ। ଗାଡ଼ି ତାଙ୍କ ଆଖି ସାମ୍ନାରେ ସ୍ପିଡରେ ମାଡ଼ି ଚାଲୁଛି, ସେହି ଲାଇନରେ ଯୋଉ ଲାଇନରେ ହେଡ୍ ଲାଇଟର ଉଜ୍ଜ୍ୱଳ ଆଲୋକ ଜଳେଇ ଠିଆ ହୋଇ ରହିଛି ରାୟପୁର ପାସେଞ୍ଜର। ଗ୍ରୀନ ହଠାତ୍ ସଚେତନ ହେଲା ବେଳକୁ ଧକ୍କା ଲାଗି ସାରିଥିଲା। ସେହି ଦିନଠାରୁ ଆଜିକି 3 ବର୍ଷ ହେଲା ଗ୍ରୀନ
ଏହି କବନ୍ଧହୀନ ଭୂତ ରୂପରେ ଅଦୃଶ୍ୟରେ ଠିଆ ହୋଇ ରହିଛନ୍ତି। ପ୍ରତି ରାତିରେ ବମ୍ବେ ମେଲ୍ ଛାଡ଼ୁଛି ଆଉ ପ୍ରତିଦିନ ଆସୁଛି ରାୟପୁର ପାସେଞ୍ଜର। ଗ୍ରୀନଙ୍କର କଣ୍ଠ ବାଷ୍ପରୁଦ୍ଧ ହୋଇ ଆସିଛି। ତଥାପି ସେ ହତାଶାର ହସରେ କହିଛନ୍ତି, ଟ୍ରେନ୍ସ ମେ କମ୍, ଟ୍ରେନ୍ସ ମେ ଗୋ ରବର୍ଟସନ୍, ବଟ୍ ଗ୍ରୀନ୍ ଷ୍ଟାଣ୍ଡସ୍ ହିୟର୍ ଫର୍ ଏଭର୍। ରବର୍ଟସନଙ୍କ ଆଖିରେ ଲୁହ ବୋହି ପଡ଼ିଥିଲା ଗ୍ରୀନଙ୍କର କଥା ଶୁଣି। ଆଲଫ୍ରେଡ୍ ଲ ଟେନିସନ୍ ଇଂରାଜୀ କବିଙ୍କର ଦି ବ୍ରୁକ୍ ନାମକ ପଦ୍ୟର ଉଦାହରଣ ଲେଖକ ଗ୍ରୀନଙ୍କର ଇଂରାଜୀ ବାକ୍ୟରେ ଦେଇଛନ୍ତି। ଗ୍ରୀନ କହିଛନ୍ତି, ତମେ ନିଶ୍ଚୟ ଭାବୁଛ ରବର୍ଟସନ୍, ଜଣେ ଅସାବଧାନ ଅନ୍ୟମନସ୍କ ଦାୟିତ୍ୱହୀନ ଲୋକର ଆଉ କ'ଣ ଦଶା ହୁଅନ୍ତା। ମାତ୍ର ମୁଁ ଦାୟିତ୍ୱହୀନ ବା ଅନ୍ୟମନସ୍କ ଜମାରୁ ନୁହେଁ, କିନ୍ତୁ ସେଦିନ ଅନ୍ୟମନସ୍କ ରହିବା ଛଡ଼ା ମୋର ଆଉ ଅନ୍ୟ ଉପାୟ ନଥିଲା। ଦୁର୍ଘଟଣା ଘଟିବା ଦିନ ସକାଳେ ମିଷ୍ଟର ଗ୍ରୀନ ପୂର୍ବ 3 ଦିନର ନାଇଟ୍ ଡ୍ୟୁଟି ସାରି ଫେରୁଥାଏ ଘରକୁ। ମନରେ ଆନନ୍ଦ ପ୍ରଚୁର, ଯଥେଷ୍ଟ ଖୁସି ଥାଆନ୍ତି। ଅନେକ ଦୂରରୁ ତାଙ୍କର କ୍ୱାର୍ଟର୍ସ ଦେଖାଯାଉଥାଏ। ରାଣୀଗଞ୍ଜ ଟାଇଲର ଛାତ ଉପରେ ଶୀତ ଋତୁର ନଭେମ୍ବର ମାସର ଖରା ପଡ଼ିଥାଏ। ଘର ଆଗରେ ଛୋଟ ବଗିଚା। ଗ୍ରୀନଙ୍କର ସ୍ତ୍ରୀ ହେଲେନ୍ ଥିଲେ ସୁନ୍ଦରୀ। କଲୋନୀ ବାସିନ୍ଦା ଗ୍ରୀନଙ୍କର ଛୋଟ ତଥା ସୁଖୀ ପରିବାରକୁ ଈର୍ଷା କରୁଥିବା କଥା ଗ୍ରୀନ ମିଷ୍ଟର ରବର୍ଟସନଙ୍କୁ କହିଛନ୍ତି। ପୁଣି କହିଛନ୍ତି, ଭଗବାନ ବି ଭାରି ଈର୍ଷାଳୁ ଥିଲେ ମୋ ପ୍ରତି। ଗ୍ରୀନ ବୈଠକଖାନାର କବାଟଟାକୁ ଖୋଲି ଦେଇ ଦେଖିଥିଲେ କି ହେଲେନ୍ ଏବଂ ମିଷ୍ଟର ଟେଲର ଦୁହେଁ କୁଣ୍ଢିଆ କୁଣ୍ଢେଇ ହୋଇ ରହିଛନ୍ତି। ଟେଲର ଗ୍ରୀନଙ୍କର ବନ୍ଧୁ ତଥା ସହକର୍ମୀ। ଦୃଶ୍ୟ ଦେଖିଦେଇ ଗ୍ରୀନ ରାଗିଯାଇ ଭାବିଛନ୍ତି ଦୁହିଁଙ୍କୁ ଗୁଳି କରି ମାରିଦେବାକୁ। ଗ୍ରୀନଙ୍କ ଅଜାଣତରେ ବନ୍ଧୁ କରିଛି ବିଶ୍ୱାସଘାତକତା, ସ୍ତ୍ରୀ ବି ଧପ୍ପାବାଜି କରିଛି। କିନ୍ତୁ ଗ୍ରୀନ ଦୁହିଁଙ୍କୁ ଗୁଳି କରି ମାରିପାରି ନାହାନ୍ତି, ବରଂ କବାଟ ଲଗାଇ ଦୁଃଖ ମନରେ ଷ୍ଟେସନକୁ ଫେରି ମନ ମାରି ବସିଥିବା ବେଳେ ଭାବିଛନ୍ତି, ଦୋଷୀ ପ୍ରକୃତରେ ସେଇ ନିଜେ। ସରଳ ନିରୀହ ମନ ନେଇ ଟେଲରକୁ ବିଶ୍ୱାସ କରି ଦେବାଟା ହିଁ ତାଙ୍କ ପାଇଁ କାଳ ହେଲା। ଜୀବନ ବରବାଦ କରିଦେଲା। ଗ୍ରୀନ ଆଉ ଚାହିଁଲେ ନାହିଁ ଘରକୁ ଯିବାକୁ। ଓଲଟି ମିଷ୍ଟର ବାର୍ନସଙ୍କଠାରୁ ତାଙ୍କର କର୍ତ୍ତବ୍ୟଟି ନେଇ ବିଶ୍ରାମ ବଦଳରେ ଗ୍ରୀନ ପୁଣି ଥରେ ବମ୍ବେ ମେଲ୍ ଟ୍ରେନ୍ ନେଇ ଓଭର ଡ୍ୟୁଟିରେ ଚାଲିଯାଇ ଟ୍ରେନ୍ ଚଳାଇ ଯିବା ଅବସ୍ଥାରେ ଅନ୍ୟମନସ୍କ ଆବସର୍ଡ ମାଇଣ୍ଡ ଥାଇ ଲାଲି ସିଗ୍ନାଲ ଦେଖି ବି ନିୟମ ନ ମାନି ନିଜେ ଦୁର୍ଘଟଣାଗ୍ରସ୍ତ ହୋଇ ନିଜ ଜୀବନ ହାରିବା ସହିତ ଅନେକ ଲୋକଙ୍କୁ ଦୁର୍ଘଟଣାଗ୍ରସ୍ତ କରାଇ ରେଳବାଇ ବିଭାଗକୁ ଅଯଥା ହଇରାଣ ତଥା କ୍ଷତିରେ ପକାଇଛନ୍ତି। ସେହିଦିନଠାରୁ ଭୂତ ହୋଇ ମୁଣ୍ଡ ନଥିବା କବନ୍ଧ ପ୍ରେତ ସାଜି ସେହି ଡିଷ୍ଟାନ୍ସ ସିଗ୍ନାଲ ପାଖେ ଅତୃପ୍ତ ଆତ୍ମାରେ ପ୍ରତି ରାତିରେ ଅଶାନ୍ତିରେ ଅଛନ୍ତି। ଗ୍ରୀନ ତାଙ୍କ ବାହା ଘରର ଲାଲି ରୁବି ପଥର ବସା ମୁଦିଟିକୁ ନିଜ ପତ୍ନୀ ହେଲେନ୍କୁ ପିନ୍ଧାଇଥିଲେ। ସେହି ମୁଦି ହିଁ ଶେଷରେ ଶତ୍ରୁ ସାଜି ଗ୍ରୀନଙ୍କର ଜୀବନ ନାଶକାରୀ ହୋଇ ତାଙ୍କୁ ପ୍ରେତ କରି ସଂସାରରେ ଛାଡ଼ିଦେବାରୁ ଗପର ନାମ ରୁବିର ରୁବାୟତ ଦେବା ଗାଳ୍ପିକଙ୍କ ପକ୍ଷେ ଯଥାର୍ଥ ସାବ୍ୟସ୍ତ ହୁଏ। ଗ୍ରୀନ ନିଜ ସମ୍ବନ୍ଧରେ ଯେତେ ସଫେଇ ଦେଲେ ମଧ୍ୟ ତାହା ତାଙ୍କ ଦୁର୍ଲଭ ମଣିଷ ଜୀବନରେ ଶେଷ ବେଳକୁ ପ୍ରମାଣିତ ହୋଇ ରହିପାରି ନାହିଁ। ଗ୍ରୀନ ଆପଣା ଦାନ୍ତରେ ନିଜ ଜିଭକୁ ଖଣ୍ଡିଆ କରିଛନ୍ତି, ତେଣୁ ତାର ପ୍ରତିବାଦୀ ବି ସେ ନିଜେ। କଥାରେ ଅଛି, ଆପଣା ଦନ୍ତେ ଜିହ୍ୱା ଛେଦି କିଏ ଅଛି ତାର ପ୍ରତିବାଦୀ। ସ୍ତ୍ରୀ ହେଲେନ୍ ଏକୁଟିଆ ଥାଆନ୍ତେ ତାଙ୍କୁ କାହିଁକି ଟେଲରଙ୍କ ସହିତ ପରିଚିତ କରାଉଥିଲେ ଗ୍ରୀନ। ଶେଷରେ ଅଣ୍ଟି ଛୁରୀ ତଣ୍ଟି କାଟିଲା। ଜୀବନରେ ସଠିକ୍ ବୁଝାମଣା, ଦୂରଦର୍ଶିତା, ଆତ୍ମମନସ୍କତା ନଥିଲେ ଜୀବନ ଏମିତି ସହଜରେ କ୍ଷତି ସହିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଆପୋଷ ବିଶ୍ୱସ୍ତତା ରହିବା ନିହାତି ଦରକାର। ଯୌନତା ଅବାରଣୀୟ ବୋଲି ତଥାପି ସ୍ଥାନ କାଳ ପାତ୍ର ଭୁଲି ମଣିଷ ଅବିବେକୀ ହେବା ନିତାନ୍ତ ଅନୁଚିତ। ଯେମିତି ହୋଇଛନ୍ତି ମିସେସ୍ ଗ୍ରୀନ। ସ୍ୱାମୀ ଘରେ ନାହିଁ, ପରପୁରୁଷ ସହିତ ମିଶିବ ବୋଲି ଏକାଥରକେ ଗୁପ୍ତ ପ୍ରଣୟ କରି ତାଙ୍କୁ ଯୌନ ସୁଖ ଦେଇଦେବ, ଆଉ ଜାଣିପାରିବ ନାହିଁ ଭବିଷ୍ୟତରେ ଏହା କିଭଳି ପ୍ରତିକ୍ରିୟା ସୃଜିବ ସଂସାରରେ। ମଣିଷ ରସାତଳକୁ ଖସି ଏମିତି ନିର୍ବୁଦ୍ଧିଆ ଯେ ହେବ, ଅବୁଝା ହୋଇ ଅପରର ଅଯଥା କ୍ଷତି କରିବ, ତାକୁ ବିଧାତା ଗ୍ରୀନ ଭଳି ଭୂତ କରେଇବ ଏକା। ଆତ୍ମହତ୍ୟା ମହାପାପ, ପୁଣି ଅତୃପ୍ତ ଆତ୍ମା ହୋଇ ବୁଲିବା ଜୀବନର ବୁଦ୍ଧିଗତି ନୁହେଁ। ଫରାସୀ ଦାର୍ଶନିକ ରୁସୋ କହିଛନ୍ତି, ମ୍ୟାନ୍ ଇଜ୍ ବର୍ନ ଫ୍ରି, ବଟ୍ ଏଭ୍ରିହ୍ୱେୟାର ହି ଇଜ୍ ଇନ୍ ଚେନ୍ସ। ମଣିଷ ଜନ୍ମରୁ ସ୍ୱାଧୀନ, ପରନ୍ତୁ ଜୀବନର ପ୍ରତି କ୍ଷେତ୍ରରେ ପରାଧୀନତାର ଶୃଙ୍ଖଳାରେ ବନ୍ଧା। ଯେଉଁ ମନୁଷ୍ୟ ଜୀବନରେ ଶୃଙ୍ଖଳା ନାହିଁ, ସେ ମନୁଷ୍ୟ
ସ୍ୱକୀୟ ବା ନିଜର ଜୀବନରେ କଦାପି ସଫଳ ହୋଇପାରିନଥାଏ। ସଂଶିତ ରୁବିର ରୁବାଇୟାତ ଗଳ୍ପରେ ମେଲ୍ ଟ୍ରେନ୍ ଡ୍ରାଇଭର ମିଷ୍ଟର ଗ୍ରୀନଙ୍କର ଧର୍ମପତ୍ନୀ ମିସେସ୍ ଗ୍ରୀନ ଓରଫ ହେଲେନ ଶୃଙ୍ଖଳିତ ଚରିତ୍ର ଥିଲେ ଆଦର୍ଶବାଦୀ ହୋଇ ଏହା ମନରେ ଚିନ୍ତା କରିଥାନ୍ତେ କି ମୁଁ ତ ମୋ ସ୍ୱାମୀଠାରୁ ଉପଯୁକ୍ତ ରୀତିରେ ପର୍ଯ୍ୟାପ୍ତ ଯୌନ ସୁଖ ପାଉଛି, ଫେର ମିଷ୍ଟର ଟେଲରଙ୍କୁ ଭଲ ପାଇବା, ତାଙ୍କୁ କୋଳାଗ୍ରତ କରିବା, ତାଙ୍କୁ ଆତିଥେୟତା ଦେବା ଦରକାର ନୁହେଁ। କାଳେ ମୁଁ ସତ୍ୟ ନୀତିର ପଥର ହୁଡ଼ିଯିବି, ବାଟ ଭୁଲିଯିବି। ଆବେଗର ବଶବର୍ତ୍ତୀ ହୋଇ କଥାରେ ଅଛି ମନ କ୍ଷଣ କ୍ଷଣିକାନ। ପ୍ରତି ମୁହୂର୍ତ୍ତରେ ମନ ପରିସ୍ଥିତି ଚକ୍ରରେ ପଡ଼ି ବଦଳିଯାଏ। ଟେଲର ପୁରୁଷ, ସେ ମିସେସ୍ ଗ୍ରୀନ ଭଳି ଦୁର୍ବଳମନା ହେବା ଉଚିତ ନଥିଲା। ହେଲେନ ତାଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ ଡାକିଦେଲେ କିମ୍ବା ଆଶ୍ଳେଷ କରିବାକୁ ଡାକିଦେଲେ ବୋଲି ଯେ ମିଷ୍ଟର ଟେଲର ତାହା କରିଦେବେ, ଏହା ଟେଲରଙ୍କର ପ୍ରକୃତ ପୌରୁଷତ୍ୱ ନୁହେଁ। ଯେତେ ହେଲେ ସେ ପରପୁରୁଷ। ହେଲେନଙ୍କଠାରୁ ତାଙ୍କର ସାଂସାରିକ ଜ୍ଞାନ ବୁଦ୍ଧି ଯଥେଷ୍ଟ ବେଶୀ। ସ୍ୱାମୀ ନାହିଁ ବୋଲି ତାଙ୍କ ଅନୁପସ୍ଥିତିର ଅଯଥା ଫାଇଦା ଉଠାଇବା ଏହା ପୁରୁଷ ମଣିଷର ପ୍ରକୃତ ଚରିତ୍ରବତ୍ତା ନୁହେଁ। ଜୀବନର ଖଣ୍ଡାଂଶର ବା ଏକାଂଶର ଚିତ୍ରଣ ଦେବା କ୍ଷୁଦ୍ରଗଳ୍ପର ଧର୍ମ। ଉପନ୍ୟାସ ଭଳି କ୍ଷୁଦ୍ରଗଳ୍ପ ମନୁଷ୍ୟ ଜୀବନର ବ୍ୟାପ୍ତି ବା ବ୍ୟାପକତାକୁ ପ୍ରଦାନ କରି ନଥାଏ। ଉପନ୍ୟାସ ଯେମିତି ତାହାର ଘଟଣାବହୁଳତା ପାଇଁ ଜୀବନବେଦର ଆଖ୍ୟା ପାଇଛି, କ୍ଷୁଦ୍ରଗଳ୍ପ ଠିକ୍ ସେମିତି ନୁହେଁ। ଗପର ଆୟତନ ବା ଆକାର କ୍ଷୁଦ୍ର। ସେଥିପାଇଁ ଅଖିଳ ମୋହନ ପଟ୍ଟନାୟକଙ୍କର ଏହି ରୁବିର ରୁବାଇୟାତ ନାମକ ଭୌତିକ ଗଳ୍ପଟିରେ ରହିଥିବା ଚରିତ୍ରମାନେ ଏକ ଏକ ଟାଇପ୍ ଚରିତ୍ର। ମନୁଷ୍ୟ ମନର ନିର୍ଦ୍ଦିଷ୍ଟ ମନୋଭାବକୁ ଏମାନେ ସୂଚାଇଛନ୍ତି। ହେଲେନ, ଟେଲର, ବାର୍ନସ ଦମ୍ପତି ନାମକ ଚରିତ୍ରଗୁଡ଼ିକ ସବୁ ସ୍ଥିତିଶୀଳ ବା ଷ୍ଟାଟିକ୍ ଶ୍ରେଣୀୟ। ଏମାନଙ୍କର ସ୍ଥିତି ଅଛି, ହେଲେ ବିକାଶ ବିବର୍ତ୍ତନ ନାହିଁ। ମିଷ୍ଟର ଗ୍ରୀନ ଗଳ୍ପର ହିରୋ ବା ନାୟକ ତଥା ମୁଖ୍ୟ ଚରିତ୍ର, ପୁଣି ଯୌଗିକ, ଜଟିଳ ବା କମ୍ପ୍ଲେକ୍ସ ରାଉଣ୍ଡ କ୍ୟାରେକ୍ଟର। କାରଣ ଗ୍ରୀନଙ୍କର ଜୀବନରେ ପରିବର୍ତ୍ତନ ଆସିଛି, ସ୍ୱଭାବରେ, କାର୍ଯ୍ୟକଳାପରେ। ଆଉ ମିଷ୍ଟର ରବର୍ଟସନ ଆବାହକ ତଥା ପ୍ରସ୍ତାବକ ଚରିତ୍ର, ଭୌତିକତାର ସୂତ୍ରଧର ଯାହା ହୋଇଛନ୍ତି, ନିଜର ଜୀବନର ଅନୁଭୂତି ଅଭିଜ୍ଞତାକୁ ଶ୍ରୋତାଙ୍କୁ ଶୁଣାଇକି। ନାଟକରେ ଯେମିତି ସୂତ୍ରଧର ଚରିତ୍ର ଥାଆନ୍ତି, ମିଷ୍ଟର ରବର୍ଟସନ ଗଳ୍ପରେ ଠିକ୍ ସେହି ଭୂମିକା ନେଇଛନ୍ତି। କାହାଣୀଧର୍ମୀ ସାହିତ୍ୟ ସୃଷ୍ଟିରେ ଚରିତ୍ର ଏକ ଅପରିହାର୍ଯ୍ୟ ଉପାଦାନ। ନଥିଲେ କାହାଣୀର ସ୍ଥିତି ଏବଂ ଗତି ନଥାଏ। ଚରିତ୍ର କାହାଣୀଧର୍ମୀ ସାହିତ୍ୟ ସୃଷ୍ଟିର କାଳ୍ପନିକ ମାନବ ସମାଜ, ଯାହାଙ୍କର ଉତ୍ପତ୍ତି ପ୍ରକୃତ ମାନବ ସମାଜରୁ ଆସେ, କାହାଣୀରେ ଭାବନା ଜରିଆରେ ପଶେ। ଗଳ୍ପର ନାମକରଣରେ ବୌଦ୍ଧିକ ଦିଗଟିର ଉନ୍ମୋଚନ ବା ଖୋଲିବା ହେଲା ରୁବି ପଥରର ସାଏରୀ ବା ଗୀତିକା। ରଙ୍ଗ ଲାଲିଥିବାରୁ ଜୀବନର ବିପଦପୂର୍ଣ୍ଣ ପରିସ୍ଥିତିର ଚିତ୍ର ଦେଇଅଛି। ସିଗ୍ନାଲ ଖୁଣ୍ଟିର ଗାଡ଼ି ଅଟକିବା ସଙ୍କେତ ବି ଲାଲ। ଦୁର୍ଘଟଣାରେ ଗ୍ରୀନଙ୍କର ଅପମୃତ୍ୟୁ ଶରୀରରୁ ନିର୍ଗତ ରକ୍ତ ବି ଲାଲ। ତିନି ଲାଲିମାର ସଙ୍ଗମ ମିଶ୍ରଣ ଗପର ପରିଣତିକୁ କାରୁଣିକ କରାଇଛି, ନାମ ଦେବାରେ ଯଥାର୍ଥ ହୋଇଛି। ଗଳ୍ପର ଭାଷାରେ ତୀର୍ଯ୍ୟକତା, ଇଂରାଜୀମୟତା, ସଂଳାପଧର୍ମିତା, ଭୟବିଜଡ଼ତା, ବୁଦ୍ଧିଦୀପ୍ତତା, ପ୍ରଭାମୟତା, ମନପରିଚୟତା, ପାରିବେଶିକତା, ବର୍ଣ୍ଣନାଧର୍ମିତା ମିଶ୍ରିତ ହୋଇଅଛି। ସବୁକୁ ଏ ସଂକ୍ଷିପ୍ତ ଆଲୋଚନାରେ ଦେବା ଅସମ୍ଭବ। ଆକାରରେ ଆଲୋଚନାଟି ଦୀର୍ଘ ହେଲେ ଶ୍ରୋତାଙ୍କୁ, ପାଠକୀୟଙ୍କୁ ବିରକ୍ତି ଅବଶ୍ୟ ଦେଖାଦେବ। ଏଥିପାଇଁ ଭିନ୍ନ ଭିନ୍ନ ଆଲୋଚନା ପ୍ରତୀକ୍ଷାରତ ଅଛନ୍ତି। ଗଳ୍ପଟି ମନୁଷ୍ୟକୁ ଶିକ୍ଷା ଦେଇଥାଏ କି ନିଜର ହେଉ ଅବା ପର କାହାକୁ ପୂରାପୂରି ବିଶ୍ୱାସ କରିବା ଉଚିତ ନୁହେଁ। ବିଚାରକୁ ବୁଦ୍ଧିରେ ମପାଯାଏ, ଆବେଗର ଚାଞ୍ଚଲ୍ୟରେ କଦାପି ନୁହେଁ।